ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲାର ସୁଆଣ୍ଡ। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଉଦ୍ଘାଟନ ପରେ ଏ ହେଉଛି ତାର ଝଲକ। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଆଣ୍ଡ ଗାଁ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବିଶେଷ କରି ପଟ୍ଟନାୟକିଆସ୍ଥିତ ସୂଚନା କେନ୍ଦ୍ର, ସୁଆଣ୍ଡ ଗାଁର ଲୋକେଶ୍ୱର ମନ୍ଦିର, ଗୋପବନ୍ଧୁଙ୍କ ଷଠି ଘର, ଗୋପବନ୍ଧୁ ପାର୍କ, ପାର୍କରେ ଗୋପବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ଗୋପବନ୍ଧୁ ସଂଗ୍ରହାଳୟକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଆକାଶମାର୍ଗରୁ କଏଦ ହୋଇଥିବା ଏହି ଫଟୋଚିତ୍ର କୌଣସି ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀଠାରୁ କମ୍ ଲାଗୁନାହିଁ। ସନ୍ଧ୍ୟାରେ ଚିକ୍ମିକ୍ ଆଲୋକମାଳାରେ ସୁସଜ୍ଜିତ ହୋଇଛି ଗୋପବନ୍ଧୁଙ୍କ ପାର୍କ ଏବଂ ପ୍ରତିମୂର୍ତ୍ତି। ତେବେ ଏହାକୁ ରାଜ୍ୟ ପର୍ଯ୍ୟଟନ ବିଭାଗର ରକ୍ଷଣାବେକ୍ଷଣ କରିବ ବୋଲି ମଧ୍ୟ ବ୍ୟବସ୍ଥା କରାଯାଇଛି।